ଯଦି ଲକ୍ଷ୍ୟ ମହତ୍ ଓ ସ୍ପଷ୍ଟ ରହିଥିବ ତାହେଲେ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିବ। ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି ଆଞ୍ଚଲ ଗଙ୍ଗୱାଲ। ଜଣେ ଚା ବିକାଳୀଙ୍କ ଝିଅ ଏବେ ଭାରତୀୟ ବାୟୁସେନାର ଫ୍ଲାଇଂ ଅଫିସର ଭାବେ ନିଯୁକ୍ତି ପାଇଛନ୍ତି। ଆଞ୍ଚଲଙ୍କ ବାପା ସୁରେଶ ଗଙ୍ଗୱାଲ ମଧ୍ୟପ୍ରଦେଶର ନେମୁଚରେ ଏକ ଛୋଟ ଚା ଦୋକାନ କରିଛନ୍ତି। ଝିଅର ସଫଳତା ଦେଖି ଏବେ ସୁରେଶ ବହୁତ ଗର୍ବିତ, କାରଣ ଏବେ ସେ ଜଣେ ଭାରତୀୟ ବାୟୁସେନାର ଫ୍ଲାଇଂ ଅଫିସରଙ୍କ ବାପା। ଶନିବାର ବାୟୁସେନାର ମୁଖ୍ୟ ମାର୍ଶାଲ ଆର୍.କେ.ଏସ୍. ଭଦୌରିଆ ଆଞ୍ଚଲଙ୍କ ସମେତ 123 କ୍ୟାଡରଙ୍କୁ ଦାୟିତ୍ୱ ଦେଇଛନ୍ତି। ଏହି ଅବସରରେ ଆଞ୍ଚଲ ନିଜର ଅନୁଭୂତି ବଖାଣିଛନ୍ତି। ଆଞ୍ଚଲଙ୍କ ବାପା ଛୋଟିଆ ଚା ଦୋକାନ ଚଳାଇବା ସମୟରେ ଅନେକ ବାଧାବିଘ୍ନକୁ ସାମ୍ନା କରିଛନ୍ତି। ଏମିତିକି ତାଙ୍କ ସାନ ଭାଇ ଭଉଣୀଙ୍କ ଆବଶ୍ୟକତା ପୂରଣ କଥା କହି ଭାବବିହ୍ୱଳ ହୋଇପଡ଼ିଥିଲେ ଆଞ୍ଚଲ। ଭାରତୀୟ ବାୟୁସେନାରେ ଯୋଗ ଦେବା ପାଇଁ ଆଞ୍ଚଲ ଦୁଇଟି ସରକାରୀ ଚାକିରି ମଧ୍ୟ ଛାଡ଼ିଛନ୍ତି। ଛୋଟବେଳୁ ସେ ଜଣେ ଯୋଦ୍ଧା ହେବାକୁ ଚାହୁଁଥିଲେ। ସ୍କୁଲ ସମୟରେ ସେ ପ୍ରତିରକ୍ଷା କ୍ଷେତ୍ରରେ ଯୋଗ ଦେଇ ଦେଶ ପାଇଁ ନିଜକୁ ନିୟୋଜିତ କରିବା ବୋଲି ନିଷ୍ପତ୍ତି ନେଇଥିଲେ। ଏବେ ତାଙ୍କର ସ୍ୱପ୍ନ ସାକାର ହୋଇଛି। ଶନିବାର ପିତୃ ଦିବସରେ ଆଞ୍ଚଲଙ୍କୁ ଦାୟିତ୍ୱ ମିଳିଥିଲା, ହେଲେ ଏହି ବିଶେଷ ଉତ୍ସବରେ ତାଙ୍କ ବାପା ମା ଉପସ୍ଥିତ ନଥିଲେ। କରୋନା ଭାଇରସ ଏବଂ ଲକଡାଉନ ନିୟମ ପାଇଁ ତାଙ୍କ ବାପା ମା ଏହି ଉତ୍ସବରେ ଯୋଗ ଦେଇପାରିନଥିଲେ। ଆଞ୍ଚଲଙ୍କ ବାପା ସୁରେଶ କହିଛନ୍ତି, ପିତୃ ଦିବସ ଅବସରରେ ଝିଅର ଏହି ଉପହାର ସବୁବେଳେ ମନେ ରହିବ। ଗୋଟିଏ ବାପା ପାଇଁ ଏହା ସବୁଠୁ ବଡ଼ ଗର୍ବର ବିଷୟ। ମାର୍ଚ୍ଚରେ ଝିଅର ପ୍ୟାରେଡ୍ ଟିଭିରେ ଦେଖି ଖୁସିରେ ଆଖିର ଲୁହକୁ ବନ୍ଦ କରିପାରିନଥିଲେ ସୁରେଶ। 2013 ଉତ୍ତରାଖଣ୍ଡ ଭୂମିକମ୍ପ ଘଟଣାରେ ବାୟୁସେନା ଅଧିକାରୀଙ୍କ କାମ ଆଞ୍ଚଲକୁ ବାୟୁସେନାକୁ ଯିବା ପାଇଁ ସବୁଠାରୁ ଅଧିକ ପ୍ରେରଣା ଯୋଗାଇଥିଲା ବୋଲି ସୁରେଶ କହିଛନ୍ତି।